আজি তোমাকে বলে বহুত মূল্যবান কথা কইছি মু আজি অনগুল আসিছিলি বাজিরাউ ছাত্রাবাসে পৌঁছিলি কাহেকি না আজি হচ্ছে পূজ্য মহিমাঙ্কর 118 তম জন্মজয়ন্তী আজি জুলাই 26 তারিখ আজি মু সেইথিপাই আসিছি এইটি পুষ্প অর্পণ করিবা পাই মু যেউঠিকি যাউছি সেইটি দুই মহান আত্মাঙ্কর সমাধি পীঠ তুমি মানে দেখো সেইটি যে উক্তি লেখা হয়েছি ভালো রকম তুমি দেখো এই উক্তিটি জাতিসংঘের মধ্যে লেখা হয়েছি এই উক্তিটি ভীমভাইঙ্ক দ্বারা লিখিত এটা জাতিসংঘরে বি রয়েছে এই এই দুইঙ্কর জীবনর লক্ষ্য জনে হলে নবকৃষ্ণ চৌধুরী বা তাঁকে সমস্তে তাঁর পরিধি ভিতরে ব্যাপি বলে জানান্তি আউ জনে হলে মালতী চৌধুরী তাঁকে সমস্তে নুমা বলে জানান্তি এইটি হচ্ছে তাঁর সমাধিপীঠ মু সেইটি আজি পুষ্পমা অর্পণ করছি আউ প্রার্থনা করছি যে তাঁর সমস্ত সদ্গুণক তো কেহি কেবে সমস্তে গ্রহণ করে পারিবে নাহি তাঁর কিছু সদ্গুণ আমমানকু প্রাপ্ত হউ যাহা ফলে কি ওড়িশারে ভারতরে নিশ্চয় সুদিন ফেরি আসিব দুঃখী আর্তি যেমানে পতিত সেমানকর উন্নতি সাধিত হব এবে সমাধি মন্দির তো দেখিগল মু তোমাকে তাঁর রহিবা ঘর দেখিলি কিন্তু না বাকি বা নবকৃষ্ণ চৌধুরী ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ ଆମମାନଙ୍କର ତ କିଛି ଧାରଣା ଥିବ ଏବେକାର ରାଜନୈତିକ ନେତାମାନଙ୍କ ସମ୍ପର୍କରେ ସେ ଯଦିଓ ଜଣେ ମୁଖ୍ୟମନ୍ତ୍ରୀ ପଦବୀ ଲମ୍ବନ କରିଥିବା ବ୍ୟକ୍ତି ତଥାପି ସେ କିଭଳି ଭାବରେ ଗୋଟେ କରୁଣା ପ୍ରତିଯୋଗ ତାଙ୍କର ଜୀବନକୁ ଅତିକ୍ରାନ୍ତ କରିଥିଲେ ମୁଁ ସେଇଟା ହିଁ ତାଙ୍କୁ ଚାହୁଁଛି ସେଇଠି ହେଉଛି ମହାଦେବାଙ୍କର ଚିତ୍ର ଆଜି ତାଙ୍କର ଜନ୍ମଦିନ ଥିବାରୁ ସେଠି ପୁଷ୍ପ ଅର୍ପଣ କରାଯାଇଛି ଏଇ ଭିତର ଦେଖ ଏ ଭିତର ହେଉଛି ସେମାନଙ୍କର ଶୈଳକକ୍ଷ ଗୋଟିଏ ଫଟୋ ପଡ଼ିଛି ଆଉ ଏଠି ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଫଟୋ ସବୁ ରହିଛି ସେ ଗୁରୁ ପରି ମାନୁଥିଲେ ସେ ନିଜେ ବି ଶାନ୍ତିନିକେତନର ଛାତ୍ରଛାତ୍ରୀ ଥିଲେ ଉଭୟ ଏ ହେଉଛନ୍ତି ପୂଜ୍ୟ ରବୀନ୍ଦ୍ରନାଥ ଠାକୁରଙ୍କର ବିଗ୍ରହ ଆଉ ଏ ସେସବୁ ପାଇଥିବା ତାଙ୍କର ଯେତିକି ମାନପତ୍ର ଏଇ ଭିତରେ ହିଁ ଏହିପରି ଗୋଟେ ଚଳଣୀରେ ହିଁ ସେ ତାଙ୍କର ସମଗ୍ର ଜୀବନ କାଟିଦେଇଥିଲେ ସେ ଖୁବ୍ ସୁନ୍ଦର ଗୀତ ଗାଉଥିଲେ ଏଇଟା ତାଙ୍କର ବ୍ୟବହୃତ ବୀଣା ଆଉ ଏଇଟା ହିଁ ତାଙ୍କର ସବୁ ବ୍ୟବହାର୍ଯ୍ୟ ବାସନକୁସନ ତାଙ୍କର ବାସନକୁସନ ତ ଦେଖିଲ ଏଇଠି ଦେଖ ସେମାନଙ୍କର ବ୍ୟବହୃତ ଲୁଗାପଟା କେତେ କମ୍ ଆଉ କେତେ ସାଧାରଣ ଭାବରେ ସେ ଲୁଗାପଟା ବ୍ୟବହାର କରୁଥିଲେ ତାଙ୍କ ଶୋଇବା ଘର ତ ଦେଖିଲ କେତେ ସରଳ ଜୀବନ ତାଙ୍କର ଏବେ ଆମେ ଦେଖିବା ତାଙ୍କର ବୈଠକଖାନା ଆମେ ଭାବୁଛେ ଆମର ଘରଦ୍ୱାର ଖୁବ୍ ବର୍ଣ୍ଣାଢ୍ୟ ଭାବରେ ସଜେଇଲେ ହିଁ ଆମେ ବୋଧେ ବହୁତ ମହତ୍ ବା ବହୁତ ଗୁଣୀ ଜ୍ଞାନୀରେ ପରିଗଣିତ ହେବା ଦେଖ ଏଇ ଖୁବ୍ ସହଜ ଭାବରେ ସଜାଯାଇଥିବା ଗୋଟେ ଗୋବର ଲିପା ମାଟି ଘର ଗୋଟେ ମାଟିର ପିଣ୍ଡି ମାଟିର ପିଣ୍ଡି ଉପରେ ଗୋଟିଏ ଛୋଟ ବେଡ଼ସିଟ୍ କପଡ଼ାର ବେଡ଼ସିଟ୍ଟିଏ ପଡ଼ିଛି ଏଇଟା ସେଇ ମହାମହିମଙ୍କର ବୈଠକଖାନା ଥିଲା ଆଉ ଏଇଠିକି ବି ଭାରତର ରାଷ୍ଟ୍ରପତି ନୀଲମ ସଞ୍ଜୀବ ରେଡ୍ଡି ତାଙ୍କୁ ଦେଖା କରିବାକୁ ଆସିଥିଲେ ମୁଁ ତୁମକୁ ଏସବୁ କଥା କହିବାର ତାତ୍ପର୍ଯ୍ୟ ଜୀବନରେ ଯଦି କିଛି ଭଲ କାମ କରିବାକୁ ଚାହଁ ତାହେଲେ ସାଧାରଣ ଜୀବନଯାପନ କର ଏବଂ ଉଚ୍ଚ ଚିନ୍ତା କର ତୁମେମାନେ ଛୋଟ ପିଲା କାଲିର ଭବିଷ୍ୟତ ସେଇଥିପାଇଁ ମୁଁ ତୁମମାନଙ୍କୁ ଏସବୁ କଥା କହୁଛି ଯେହେତୁ ସେ ଶାନ୍ତିନିକେତନର ଛାତ୍ରୀ ଥିଲେ ଦେଖ କେମିତି ଅଲଗା ଢଙ୍ଗରେ ତାଙ୍କର ସାଜସଜ୍ଜାରେ କେମିତି ଭିନ୍ନତା ବାରି ହେଇ ପଡ଼ୁଛି ସବୁ ଛୋଟ ଛୋଟ ହାତର କାଠର ମାଟିର କଣ୍ଢେଇ ଏସବୁ କରାଯାଇଛି ଏପଟେ ବି କିଛି ଗଛ ରହିଛି ଏପଟେ ବି କିଛି ଗଛ ରହିଛି ଖୁବ୍ ସାଧାରଣ ଆଉ ଖୁବ୍ ନିରାଡ଼ମ୍ବର ସେଇଭଳି ଜୀବନଯାପନ କରି ଉନ୍ନତ ମଣିଷରେ ରୂପାନ୍ତରିତ ହେବା ପାଇଁ ତୁମକୁ ମୁଁ ଆଜି ଏଇ ଜିନିଷ ସବୁ ଦେଖେଇଲି।